ଯଦି ଆପଣମାନଙ୍କୁ ମଧ୍ୟ ଗରମ ଗରମ ଚା ସହିତ ଗରମ ଗରମ ପକୁଡି କିମ୍ବା ବରା ପସନ୍ଦ, ତାହେଲେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମେ ଚଣା ଜାଇକୁ 4 ରୁ 5 ଘଣ୍ଟା ପାଣିରେ ବତୁରେଇ ନେବେ। ତାପରେ ସେଥିରୁ କିଛି ନେଇ ସେଥିରେ ଗୋଲମରିଚ, ଡାଲଚିନି, ଲବଙ୍ଗ, ପାନମଧୁରୀ, ଜିରା, ଶୁଖିଲା ଲଙ୍କାକୁ ପକେଇ ଗ୍ରାଇଣ୍ଡିଂ କରିନେବେ। ଏହାପରେ ପୁଣି ସେଥିରୁ ଅଲଗାରେ କିଛି କାଢି ନେବେ। ଆଉ ବାକି ସବୁକୁ କିଛି ଲୁଣ ପକେଇ ସେଥିରେ ଖଦଡା ଭାବେ ବାଟି ନେବେ। ତାପରେ ବାଟିଥିବା ବେଟରରେ ଅଲଗାରେ ରଖିଥିବା ଚଣା ଡାଲି, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଭଲ ଭାବେ ଗୋଳେଇ ନେବେ। ଏହାପରେ ସେଥିରୁ କିଛି ନେଇ ଏଭଳି ଟିକି ସାଇଜ କରିଦେବେ। ତାପରେ ଗରମା ଗରମ ତେଲରେ ଛାଣି ପ୍ରସ୍ତୁତ କରନ୍ତୁ ମସଲା ବରା। ବାସ୍, ଏବେ ଗରମା ଗରମ ଚାହା ସହିତ ବରାର ମଜା ନିଅନ୍ତୁ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ।